ଆଜି ଜଗତଜନନୀ ଦେବୀ ମା ଦୁର୍ଗାଙ୍କର ଦଶମୀ ପୂଜା ପାଳନ କରାଯାଉଛି। ଗତକାଲି ପୀଠ ଗୁଡ଼ିକରେ ଦଶମୀ ବିଜୟା ଦଶମୀ ପାଳନ କରାଯାଇଥିଲା, ତେବେ ଆଜି ବିଜୟା ଦଶମୀ ପାଳନ ହେଉଛି। ଅସତ୍ୟ ଉପରେ ସତ୍ୟ ସତ୍ୟର ଜୟ ହେବା ପାଇଁ ମା ଦେବୀ ଦୁର୍ଗା ନିଜ ହାତରେ ମହିଷାସୁରକୁ ବଦ୍ଧ କରିଥିଲେ। ତ ବର୍ତ୍ତମାନ ଆମେ ଆଜି ଅଛୁ କାଞ୍ଚନ ବଜାର ମିଳିତ ପୂଜା କମିଟି ଦୁର୍ଗା ମଣ୍ଡପରେ। ମୁଁ ବର୍ତ୍ତମାନ ଦେଖେଇବି ସରକାର, ବର୍ତ୍ତମାନ କରୋନା ହେତୁ ଯେହେତୁ ସରକାରଙ୍କ ନିୟମ ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବାର ଥିଲା, ତେଣୁକରି ମୂର୍ତ୍ତିର ଉଚ୍ଚତାକୁ ମଧ୍ୟ ବର୍ତ୍ତମାନ 4 ଫୁଟ ରଖାଯାଇଛି, ଏବଂ ପାର୍ଶ୍ୱଦେବୀ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତିକୁ ସେହି ଅନୁସାରେ ରଖାଯାଇଅଛି। ତେବେ ଯେହେତୁ କୋଭିଡ଼ ନିୟମ ରହିଛି, ତେଣୁକରି ସମ୍ପୂର୍ଣ୍ଣ ମଣ୍ଡପକୁ ସିଲ୍ କରାଯାଇଅଛି। ସିଲ୍ କରାଯାଇ ଭିତରକୁ ଭକ୍ତମାନଙ୍କୁ ପ୍ରବେଶ ପାଇଁ ନିଷେଧ କରାଯାଇଅଛି। ତେବେ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ମଣ୍ଡପର ପୂଜକ, ତାଙ୍କୁ ଆଜି ଆଜିର ବିଧି ବିଷୟରେ ଅଧିକ ଆଲୋଚନା କରିବା। ମାନେ କ'ଣ କହିବେ ଆଜିର ଯେଉଁ ପୂଜା ବିଧି ରହିଛି ଦଶମୀ ଉପରେ, କ'ଣ କହିବେ? ଆମର ଏ ଢେଙ୍କାନାଳ କାଞ୍ଚନ ବଜାରର ଇଏ ଯେଉଁ ଦୁର୍ଗା ପୂଜା ପ୍ରତିଷ୍ଠାନ, ଏହା ହେଉଛି ସର୍ବପୁରାତନ, ଢେଙ୍କାନାଳର ସର୍ବପୁରାତନ ଦୁର୍ଗା ପୂଜା ପ୍ରତିଷ୍ଠାନ ବା ଅନୁଷ୍ଠାନ। ସ୍ୱର୍ଗତ ଯୋଗୀନ୍ଦ୍ରନାଥ ସେନଙ୍କ ଦ୍ୱାରା ଏ ବଜାରରେ ପ୍ରଥମ କରି ଦୁର୍ଗା ପୂଜା କରାଯାଇଥିଲା, ଏବଂ ମୋର ବାପା ଏ ପୂଜା ଆରମ୍ଭ କରିଥିଲେ, ଏବଂ ମୁଁ ମୋର ବାପାଙ୍କ ଅନ୍ତେ ମୁଁ ଆଜିକୁ ଦୀର୍ଘ 52 ବର୍ଷ ଧରି ଏଠାରେ ଏ ଦୁର୍ଗା ମୂର୍ତ୍ତି ବିନିମୟ ପ୍ରତିମାଙ୍କର ପୂଜା କରିଆସୁଛି। ଏ ବର୍ଷ ଚଳିତ ବର୍ଷ କୋଭିଡ଼ ନିୟମକୁ ଆଖି ଆଗରେ ରଖି ପାଳନ କରି ଆମେ ପୂଜା କରୁଛୁ। ନୀତି ନିର୍ଘଣ୍ଟ ସମୟ ମୁତାବକ ପୂଜା ଠିକ୍ ଭାବରେ ହେଉଛି, ଏବଂ ସରକାରଙ୍କର ନିୟମକୁ ନିଶ୍ଚିତ ଭାବରେ ଆମେ ପାଳନ କରୁଛୁ। ସରକାର ଦୂରତା ମେଣ୍ଟେନ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଜିର ଯେଉଁ ବିସର୍ଜନ ବିଷୟରେ ଆଜି କ'ଣ କହିବେ? ଆଜି ହେଉଛି ବିସର୍ଜନ, ଆଜି 9:27 ମା ଦୁର୍ଗାଙ୍କର ବିସର୍ଜନର ସମୟ ଅଛି, ତେଣୁ ଠିକ୍ ସମୟରେ ଆମେ ମାଆଙ୍କୁ ବିସର୍ଜନ କରିବୁ। ଆବାହନ କରିଥିଲୁ ଠିକ୍ ସମୟରେ, ଆଜି ମାଆଙ୍କର ବିସର୍ଜନ ମଧ୍ୟ ଆମେ ଠିକ୍ ସମୟରେ କରିବୁ। ଯେଉଁ ମାଆଙ୍କୁ ମୁଁ ପୂଜା କରେ, ମୁଁ ଜାଣେ ମୋ ପୂଜାରେ ମା ନିଶ୍ଚିତ ଭାବରେ ଏଠି ଆସନ୍ତି ଏବଂ ବିଦାୟ ନିଅନ୍ତି। ଆପଣ ଦେଖିପାରୁଥିଲେ ଆମେ ନନାଙ୍କ ପ୍ରତିକ୍ରିୟା ନେଉଥିଲୁ, ନନା କହୁଥିଲେ ଯେ ଠିକ୍ ସମୟରେ ଆବାହନ କରାଯାଇଥିଲା ଓ ଠିକ୍ ସମୟରେ ମଧ୍ୟ ବିସର୍ଜନ କରାଯିବ। ତେବେ କହିବା ସମୟରେ ଆଜି ଯେହେତୁ ଦୁର୍ଗା ମାଆଙ୍କୁ ଆଜି ବିଦାୟ ଦେବେ, ତେଣୁକରି ନନା ମଧ୍ୟ ଭାବ ବିହୋଳ ହୋଇ ପଡ଼ୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜା ମଣ୍ଡପର ସବୁ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସେ ପୂଜା କରିବାରେ ସକ୍ଷମ ହୋଇଥିଲେ। କ'ଣ କହିବେ ଆଜ୍ଞା ଆଜି ଯେଉଁ ବିସର୍ଜନ ଅଛି ମାଆଙ୍କର? ନାଇଁ, ଆଜି ଆମର ନୀତି ନିୟମରେ ପୂଜା ଆମର ଚାଲୁଛି ଦୀର୍ଘ 6ଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ, ଆଜି ହେଲା ଦଶହରା, ଆଉ କିଛି ସମୟ ପରେ ବିସର୍ଜନ ବି ତା'ର ପାଳନ କରାଯିବ। ତେଣୁ ଯେଉଁ ସମୟରେ ନିର୍ଘଣ୍ଟ ଆମର କରାଯାଇଛି, ଯାହା ଆମର ପଞ୍ଜିକା ହିସାବରେ ସେଇଟା ପାଳନ କରାହେଉଛି, ସେହି ହିସାବରେ ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସବୁ ପାଳନ କରାଯାଇଛି ନା? ଠିକ୍, ସରକାର ତ ଏ ବର୍ଷ ବାରଣ କରିଥିଲେ କୌଣସି ଭକ୍ତଙ୍କୁ ଆଲାଉ ନାହିଁ ଭିତରେ ମାନେ ପୂଜା କରିବା ପାଇଁ, ସେଇଟା ବହୁତ କଡ଼ାକଡ଼ି ବିଷୟରେ ଆମେ ପାଳନ କରୁଛୁ। ଆଉ ବହୁତ ଭକ୍ତ ବି ଆମର ଅଷ୍ଟମୀ ନବମୀ ଏସବୁ ପୂଜା ପାଇଁ ଆସିଥିଲେ, ସେମାନେ ବହୁତ ଭକ୍ତଙ୍କୁ ଆମେ ଫେରସ୍ତ କରିଦେଲୁ ଯେହେତୁ ପୂଜା କରିହେଲାନି। ତାଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ, ଯେଉଁଥିପାଇଁ କି କଟକଣା ଯୋଗୁଁ ଆମେ ତାଙ୍କୁ ମନା କରିଦେଲୁ ଯେ ପୂଜା ହୋଇପାରିବେନି, ତାଙ୍କ ମନସ୍କାମନା ହେଇଗଲେ। କିନ୍ତୁ ଭଗବାନ ତାଙ୍କର ପ୍ରଶାସନ ପକ୍ଷରୁ କ'ଣ ନିଆଯାଇଛି, ଯେଉଁ ପଦକ୍ଷେପ କ'ଣ ନିଆଯାଇଛି ପ୍ରଶାସନ ପକ୍ଷରୁ? ସେମାନେ ପୋଲିସର ଏଠି ବ୍ୟବସ୍ଥା କରିଛନ୍ତି, ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ଏଠି ପୋଲିସର ଇଏ ରହୁଛି, ସେମାନେ ବି ମନା କରୁଛନ୍ତି ଏଠି କୌଣସି ଭକ୍ତ ଏଠି ପ୍ରବେଶ କି ପୂଜା ହୋଇପାରିବ ନାହିଁ। ଆମେ ବି ତା'ର ନିୟମ ବଳେ ଯେଉଁ ବାରଣ ଅଛି ସେଇଟା ବି ଆମେ ଏଠି ଅଲରେଡ଼ି ତା'ର ବ୍ୟାନର ମାରିଦେଇଛୁ, ଯେଉଁମାନେ ବି ସେଇଟା ବୁଝିପାରିବେ ଯେ ଏଠି ପ୍ରଶାସନ କୋଭିଡ଼ ପାଇଁ ଯେଉଁ ସବୁ ବାରଣ କରାହେଇଛି ସେ ଭକ୍ତମାନେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୂଜା ମଣ୍ଡପର ସଭାପତି ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଚଳିତ ବର୍ଷ କରୋନା କଟକଣା ହୋଇଛି, ତେଣୁକରି କୌଣସି ଭକ୍ତଙ୍କୁ ମଧ୍ୟ ପୂଜା ମଣ୍ଡପ ପାଇଁ ଅନୁମତି ଦିଆଯାଉନାହିଁ। ମଣ୍ଡପରେ ମଧ୍ୟ ପୋଲିସ ମଧ୍ୟ ମୁତୟନ ହେଉଛନ୍ତି ଯେପରି ଭାବରେ କୌଣସି ଲୋକ ମଣ୍ଡପକୁ ପ୍ରବେଶ କରିପାରିବେ। ତେବେ ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବରେ ସେ ପୂଜାକୁ ଉପଭୋଗ କରୁଛନ୍ତି। କ'ଣ କହିବେ ଆପଣ ଆଜି ପୂଜାକୁ ନେଇ? ମୁଁ ଏଇଠି ବହୁତ ଖୁସି ହେଉଛି ଏଇଠି ଆସିବାକୁ, ମୁଁ ଖାଲି ଦର୍ଶନ ପାଇଁ ଡେଲି ଆସେ ଏଇଠି ପଣ୍ଡାଲକୁ, ଆଉ ବହୁତ ରିଆକ୍ଟ କରୁଛି ଭଲ, ଏଇଠି ଫିଲ୍ ଲାଗୁଛି ମୋତେ, ବହୁତ ହ୍ୟାପି ଲାଗୁଛି। ଦେଖିପାରୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ
ମଣ୍ଡପକୁ ମୁଁ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ମଣ୍ଡପ କିଭଳି ଭାବରେ ସିଲ୍ ହୋଇଛି ଦେଖିବାକୁ ଚାହିଁବି। ତ ଆସନ୍ତୁ ଆମେ ଦେଖିବା କିଭଳି ଭାବରେ ପୋଲିସ ମଧ୍ୟ ଏଠାରେ ଅଛନ୍ତି। କୋଭିଡ଼ ନିୟମର ନିୟମାବଳୀ ଅନୁଯାୟୀ ସର୍ବସାଧାରଣ ଦର୍ଶନ ଓ ଭୋଗ ନିଷେଧ କରାଯାଇଛି। ମାସ୍କ ବ୍ୟବହାର କରିବେ ଓ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ପୂଜା କରିବେ ବୋଲି ଏଠି ଯାହା ମରାଯାଇଛି। ତେବେ ଦେଖିପାରୁଥିବେ ବର୍ତ୍ତମାନ ଢେଙ୍କାନାଳରୁ ବିପ୍ଲବ ରାଉଲ, ଅର୍ଗସ ନ୍ୟୁଜ୍।